ଯେଉଁ କବରରେ ପ୍ରଭୁ ଯୀଶୁଙ୍କ ଶରୀର ରଖାଯାଇଥିଲା ତାହା ଶୂନ୍ୟ ଥିଲା। ଆପଣା କ୍ରୁଶୀୟ ମୃତ୍ୟୁର 3 ଦିନ ପରେ ସେ ମୃତ୍ୟୁକୁ ଜୟ କରି ଜୀବିତ ହେଲେ। ସେ ଜୀବିତ, ସେ ଆପଣଙ୍କ ଜୀବନ ମଧ୍ୟକୁ ଆସିବାକୁ ଚାହାନ୍ତି। ଯୀଶୁ ନିଜେ କହିଛନ୍ତି, ମୁଁ ପୁନରୁତ୍ଥାନ ଓ ଜୀବନ ଅଟେ। ଯେ କେହି ମୋଠାରେ ବିଶ୍ୱାସ କରେ ସେ ମୃତ ହେଲେ ମଧ୍ୟ ବଞ୍ଚିବ। ପ୍ରଭୁ ଯୀଶୁ ମୃତମାନଙ୍କ ମଧ୍ୟରୁ ଜୀବିତ ହେବା ପରେ ପ୍ରାୟ 2000 ବର୍ଷ ବିତିଯାଇଛି। ଆଉ ଏବେ ମଧ୍ୟ ସେ ଜଗତରେ ସବୁଠାରୁ ମହାନ ଓ ଶକ୍ତିଶାଳୀ ବ୍ୟକ୍ତି ଭାବେ ଜୀବିତ ଅଛନ୍ତି। ଗତ ଶତାବ୍ଦୀଗୁଡ଼ିକରେ ଅହଙ୍କାରୀ ଓ ବିଚକ୍ଷଣ ବ୍ୟକ୍ତିମାନେ ଆସିଛନ୍ତି। ଶାସକ, ପଣ୍ଡିତ, ବୈଜ୍ଞାନିକ, ଦାର୍ଶନିକ ଓ ପରମାର୍ଥ ତତ୍ତ୍ୱବିତ୍ମାନେ ଆସି ଚାଲିଯାଇଛନ୍ତି, କିନ୍ତୁ ଯୀଶୁ ଆଜି ମଧ୍ୟ ଜୀବିତ ଅଛନ୍ତି। ସେ ଏକମାତ୍ର ଅଦ୍ୱିତୀୟ ବ୍ୟକ୍ତି ଯେ ଏହି ଜଗତରେ ସର୍ବଦା ଜୀବିତ। ତାଙ୍କର ଜନ୍ମ ଅସାଧାରଣ ଥିଲା। ବାଇବେଲ କୁହେ ଯେ ତାଙ୍କ ଜନ୍ମ ମରିୟମ ନାମ୍ନୀ କୁମାରୀଙ୍କଠାରୁ ହୋଇଥିଲା। ତାଙ୍କର ଜୀବନ ଥିଲା ଅସାଧାରଣ। ଐଶୀ ଶକ୍ତିର ପରିପ୍ରକାଶ ହେତୁ ସେ ପାପରହିତ ପବିତ୍ର ଜୀବନ କାଟିଥିଲେ। ଆଉ ଏହି ପୃଥିବୀରେ ଜୀବନ କାଟିଥିବା ଯେକୌଣସି ବ୍ୟକ୍ତି ଅପେକ୍ଷା ସେ ଅଧିକ ମହାନ ଆଶ୍ଚର୍ଯ୍ୟକର୍ମ କରିଥିଲେ। ତାଙ୍କର ଶିକ୍ଷା ଅସାଧାରଣ ଥିଲା। ଯେଉଁମାନେ ତାଙ୍କୁ ଉଦ୍ଧାରକର୍ତ୍ତା ଓ ପ୍ରଭୁ ରୂପରେ ସ୍ୱୀକାର କରନ୍ତି ସେମାନଙ୍କୁ ସେ ପ୍ରେମ, କ୍ଷମା, ବଞ୍ଚିବାର ନୂତନ ମାର୍ଗ ପ୍ରଦାନ କରନ୍ତି। ଯେଉଁଠାରେ ତାଙ୍କର ଶିକ୍ଷା ପ୍ରଚାରିତ ହୋଇଛି ସେଠାରେ ନୂତନ ଜୀବନ, ନୂତନ ଆଶା ଆଉ ବଞ୍ଚିବାର ନୂତନ ଉଦ୍ଦେଶ୍ୟ ସାଧିତ ହୋଇଛି। କ୍ରୁଶ ଉପରେ ତାହାଙ୍କର ମୃତ୍ୟୁ ଥିଲା ଅସାଧାରଣ। 2000 ବର୍ଷ ପୂର୍ବେ ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ଆପଣା ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ସମସ୍ତ ମାନବ ଜାତିର ପାପର ପ୍ରାୟଶ୍ଚିତ ସ୍ୱରୂପ ପ୍ରେରଣ କରିଥିଲେ। ସେ ଆପଣଙ୍କ ପାଇଁ ମୃତ୍ୟୁ ଭୋଗ କରିଛନ୍ତି। ତାଙ୍କର ପୁନରୁତ୍ଥାନ ଥିଲା ଅଦ୍ୱିତୀୟ। ତାଙ୍କ ମୃତ୍ୟୁର 3 ଦିନ ପରେ ଇତିହାସ ପୃଷ୍ଠାରେ ଏକ ଆଶ୍ଚର୍ଯ୍ୟ ଘଟଣା ଲିପିବଦ୍ଧ ହେଲା। ଯୀଶୁ ମୃତମାନଙ୍କ ମଧ୍ୟରୁ ଜୀବିତ ହୋଇ ଉଠିଲେ। ତାହାଙ୍କ ଜନ୍ମ, ଜୀବନ, ମୃତ୍ୟୁ ଓ ପୁନରୁତ୍ଥାନ ଏ ସମସ୍ତ ଘଟଣାରୁ ପ୍ରମାଣିତ ଯୀଶୁଖ୍ରୀଷ୍ଟ ବାସ୍ତବରେ ସେହି ବ୍ୟକ୍ତି ଥିଲେ ଯାହା ସେ ଦାବି କରୁଥିଲେ। ଈଶ୍ୱରଙ୍କ ପୁତ୍ର, ସମସ୍ତ ମାନବ ଜାତିର ଉଦ୍ଧାରକର୍ତ୍ତା ସେହି ଯୀଶୁଖ୍ରୀଷ୍ଟ ଆଜି ମଧ୍ୟ ଜୀବିତ। ସେ ଆପଣଙ୍କ ଜୀବନରେ ପ୍ରବେଶ କରିବାକୁ ଚାହାନ୍ତି। ଆପଣଙ୍କ ପାପ କ୍ଷମା କରି ଏକ ଫଳପ୍ରଦ ସଫଳ ଜୀବନଯାପନ କରିବାକୁ ଶକ୍ତି ଦେବାକୁ ଚାହାନ୍ତି। ତାଙ୍କ କଥା ଶୁଣନ୍ତୁ। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସକଳ, ମୋ ନିକଟକୁ ଆସ, ଆଉ ମୁଁ ତୁମକୁ ବିଶ୍ରାମ ଦେବି। ମୁଁ ହିଁ ପଥ, ସତ୍ୟ ଓ ଜୀବନ। ମୋ ବିନା କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ବାଇବେଲ କୁହେ ସମସ୍ତେ ପାପ କରି ଈଶ୍ୱରଙ୍କ ମହିମାରୁ ଉଣା ପଡ଼ିଅଛନ୍ତି। ଆଉ ମଧ୍ୟ ଲେଖା ଅଛି ପାପର ବର୍ତ୍ତମାନ ମୃତ୍ୟୁ। କିନ୍ତୁ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ଦାନ ମନୁଷ୍ୟମାନଙ୍କ ପାଇଁ ଅନନ୍ତ ଜୀବନ ଅଟେ। ଆପଣଙ୍କ ପାପର ଦଣ୍ଡ ସ୍ୱରୂପେ ଯୀଶୁ ମୃତ୍ୟୁ ଭୋଗ କରିଥିଲେ। ଏହି ମୁହୂର୍ତ୍ତରେ ସେ ଆପଣଙ୍କ ଜୀବନକୁ ଆସିବାକୁ ପ୍ରସ୍ତୁତ ଅଛନ୍ତି। ଦେଖ, ମୁଁ ଦ୍ୱାରରେ ଠିଆ ହୋଇ ଆଘାତ କରୁଅଛି। ଯଦି କୌଣସି ବ୍ୟକ୍ତି ମୋର ସ୍ୱର ଶୁଣି ଦ୍ୱାର ଖୋଲିଦିଏ, ତେବେ ମୁଁ ତାହା ହୃଦୟରେ ପ୍ରବେଶ କରିବି। ତାହାଙ୍କ ପ୍ରେମ ଓ କ୍ଷମା ଅନୁଭବ କରି ଅନନ୍ତ ଜୀବନ ପାଇବା ପାଇଁ ତାଙ୍କୁ ଆପଣଙ୍କ ପାପ ନିମନ୍ତେ ଈଶ୍ୱରଙ୍କ ପ୍ରାୟଶ୍ଚିତ ବଳି ରୂପେ ସ୍ୱୀକାର କରନ୍ତୁ। ଆଉ ବିଶ୍ୱାସରେ ତାଙ୍କୁ ନିଜ ଜୀବନ ମଧ୍ୟକୁ ଆସିବା ପାଇଁ ନିମନ୍ତ୍ରଣ କରନ୍ତୁ। ଏହା ହିଁ ଯଦି ଆପଣଙ୍କ ହୃଦୟର ଇଚ୍ଛା, ତେବେ ଆପଣ ବିଶ୍ୱାସରେ ପ୍ରାର୍ଥନା କରନ୍ତୁ, ଆଉ ଯୀଶୁଖ୍ରୀଷ୍ଟ ଆପଣଙ୍କ ଜୀବନ ମଧ୍ୟକୁ ଆସିବେ। ଏହା ଏକ ସୂଚିତ ପ୍ରାର୍ଥନା। ମୁଁ ପ୍ରଥମେ କହୁଛି, ପ୍ରଭୁ ଯୀଶୁ, ମୁଁ ଆପଣଙ୍କୁ ଚାହେଁ। ମୋ ପାପ ପାଇଁ କ୍ରୁଶ ଉପରେ ମୃତ୍ୟୁବରଣ କରିଥିବାରୁ ଧନ୍ୟବାଦ ଦିଏ। ମୁଁ ମୋ ଜୀବନର ଦ୍ୱାର ଖୋଲି ଆପଣଙ୍କୁ ମୋର ଉଦ୍ଧାରକର୍ତ୍ତା ଓ ପ୍ରଭୁ ରୂପେ ସ୍ୱୀକାର କରୁଛି। ମୋ ଜୀବନ ନିୟନ୍ତ୍ରଣ କରନ୍ତୁ, ଆଉ ମୋତେ ସେହିପରି ମନୁଷ୍ୟ କରନ୍ତୁ ଯାହା ହେବା ପାଇଁ ଆପଣ ଚାହାନ୍ତି। ଆମେନ୍। ଯଦି ଏହି ପ୍ରାର୍ଥନା ଆପଣଙ୍କ ହୃଦୟର ବାଞ୍ଛା ପ୍ରକାଶ କରେ, ତେବେ ଏହି ମୁହୂର୍ତ୍ତରେ ଆପଣ ଯୋଉଠି ଥାଆନ୍ତୁ ନା କାହିଁକି ଏହି ପ୍ରାର୍ଥନା କରନ୍ତୁ। ଯେପରି ମୁଁ ଗୋଟିଏ ଗୋଟିଏ ବାକ୍ୟ କହୁଅଛି, ସେହିପରି ନୀରବରେ ମୋର ପଛେ ପଛେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଯୀଶୁ, ମୁଁ ଆପଣଙ୍କୁ ଚାହେଁ।
ମୋର ପାପ ପାଇଁ କ୍ରୁଶ ଉପରେ ମୃତ୍ୟୁବରଣ କରିଥିବାରୁ ଧନ୍ୟବାଦ ଦିଏ। ମୁଁ ମୋ ଜୀବନର ଦ୍ୱାର ଖୋଲି ଆପଣଙ୍କୁ ମୋର ଉଦ୍ଧାରକର୍ତ୍ତା ଓ ପ୍ରଭୁ ରୂପେ ସ୍ୱୀକାର କରୁଅଛି। ମୋ ଜୀବନ ନିୟନ୍ତ୍ରଣ କରନ୍ତୁ ଆଉ ମୋତେ ସେହିପରି ମନୁଷ୍ୟ କରନ୍ତୁ ଯାହା ହେବା ପାଇଁ ଆପଣ ଚାହାନ୍ତି। ଆମେନ୍। ବର୍ତ୍ତମାନ ଯେତେବେଳେ ଆପଣ ଏହି ବିଶ୍ୱାସର ପ୍ରାର୍ଥନା କରିଅଛନ୍ତି ଆଉ ଯୀଶୁଖ୍ରୀଷ୍ଟଙ୍କୁ ଆପଣଙ୍କ ଜୀବନ ମଧ୍ୟକୁ ଆସିବାକୁ ନିମନ୍ତ୍ରଣ କରିଅଛନ୍ତି, ଆପଣ ନିଶ୍ଚିତ ଭାବେ ଜାଣନ୍ତୁ ଯେ ସେ ଆପଣଙ୍କ ଜୀବନକୁ ଆସିସାରିଛନ୍ତି, କାରଣ ସେ ପ୍ରତିଜ୍ଞା କରିଅଛନ୍ତି ଯେ ସେ ଆପଣଙ୍କ ଅନୁରୋଧ ଅନୁସାରେ ଆପଣଙ୍କ ଜୀବନରେ ପ୍ରବେଶ କରିବେ। ଆପଣ ଏହା ମଧ୍ୟ ନିଶ୍ଚିତ ରୂପେ ଜାଣନ୍ତୁ ଯେ ଆପଣଙ୍କ ପାପ କ୍ଷମା ହୋଇଛି। ଏବେ ଆପଣ ଈଶ୍ୱରଙ୍କ ସନ୍ତାନ ଆଉ ଆପଣ ଅନନ୍ତ ଜୀବନ ପାଇଅଛନ୍ତି। ଯଦି ଆପଣ ଯୀଶୁଙ୍କ ପ୍ରତିଜ୍ଞାତ ଫଳପ୍ରଦ ସଫଳ ଜୀବନ ଅନୁଭବ କରିବାକୁ ଚାହାନ୍ତି, ତାହେଲେ ପ୍ରତିଦିନ ପ୍ରାର୍ଥନାରେ ତାଙ୍କ ସହିତ ଆଳାପ କରନ୍ତୁ। ବାଇବେଲ ଅଧ୍ୟୟନ ମାଧ୍ୟମରେ ଆପଣଙ୍କ ଜୀବନ ପାଇଁ ତାଙ୍କର ମହାନ ଯୋଜନା ଆବିଷ୍କାର କରନ୍ତୁ ଓ ସେମାନଙ୍କ ସହିତ ସହଭାଗିତା ରକ୍ଷା କରନ୍ତୁ ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି ଆଉ ତାଙ୍କର ଅନୁସରଣ କରନ୍ତି। ଶେଷରେ ତାଙ୍କର ମହାନ ପ୍ରତିଜ୍ଞାଗୁଡ଼ିକ ସବୁବେଳେ ମନେ ରଖନ୍ତୁ। ମୁଁ ତୁମକୁ କଦାପି ଛାଡ଼ିବି ନାହିଁ ବା ପରିତ୍ୟାଗ କରିବି ନାହିଁ। ଦେଖ, ମୁଁ ଜଗତର ଶେଷ ପର୍ଯ୍ୟନ୍ତ ସର୍ବଦା ତୁମ ସହିତରେ ଅଛି।